ହାଏ, ମୁଁ ଲିପିକା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଇଜି ଆଉ ବହୁତ କମ୍ ଟାଇମ୍ରେ ହେଇପାରୁଥିବା ଗୋଟେ ଏଗଲେସ୍ ବିସ୍କିଟ୍ର ରେସିପି ସେୟାର କରୁଛି। ତ ସେଥିପାଇଁ ମୁଁ ଫାର୍ଷ୍ଟ ନେଇଛି ହାଫ୍ କପ୍ ଘିଅ ଆଉ ହାଫ୍ କପ୍ ଚିନି। ତ ମୁଁ ଗୋଟେ ବୋଲ୍ ନେଇକି ସେଥିରେ ଘିଅ ଆଉ ଚିନି ଆଡ଼୍ କଲି ଆଉ ସେଥିରେ ମୁଁ ଏବେ ପକେଇବି ଗୋଟେ ପିଞ୍ଚ ସଲ୍ଟ, ଅଳ୍ପ ସଲ୍ଟ ଆଉ ଗୋଟେ ଛୋଟ ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ମୁଁ ସେସବୁକୁ ଭଲରେ ମିଶାଇ ଦେବି। ଭଲ ଭାବରେ ମିକ୍ସ କରିବାର ଅଛି। ଏବେ ସେ ମିକ୍ସଚରରେ ମୁଁ ଆଡ଼୍ କରିବି ଗୋଟେ ଫୁଲ୍ କପ୍ ମଇଦା। ତାକୁ ଟିକେ ଛାଣିକି ସେଥିରେ ମୁଁ ପକେଇବି ମଇଦା। ତାପରେ ମଇଦା ପକେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବାର ଅଛି, ଯେମିତିକି ସେଟା ଏମିତି ଗୋଟେ do ଭଳିଆ ହେଇଯିବ, ଯେମିତି ଅଟା ଚକୁଟା ହୁଏ ସେମିତି ହେଇଯିବ। ତ ଏବେ ଏଇ ଡୋରୁ ମୁଁ ଛୋଟ ଛୋଟ ଏମିତି ବଲ୍ସ କରିଦେଇଛି, ଛୋଟ ଛୋଟ ହିଁ କରିବାର ଅଛି। ତାପରେ ମୁଁ ତାକୁ ଟିକେ ଏମିତି ପ୍ରେସ୍ କରିକି ଆଙ୍ଗୁଠିରେ ତାକୁ ଛୋଟ ଛୋଟ ବିସ୍କିଟ୍ ଯେମିତି ସେପ୍ର ହେଇଥାଏ ସେମିତି ସେପ୍ର ସବୁ ଗୁଡ଼ାକ କରିନେଲି। ଏବେ ମୁଁ ତା ଉପରେ ଟିକେ ଡିଜାଇନ୍ କରିବା ପାଇଁ ଗୋଟେ ଛୁରୀ ନେଇକି ତା ଉପରେ ଏମିତି କଟ୍ କଟ୍ କରୁଛି। ପୁରା ତାକୁ କାଟିବାର ନାହିଁ, ଉପରେ ଜଷ୍ଟ ହାଲକା କରି କରିବାର ଅଛି। ତ ଏଇଟା ଏମିତି ହେଇଯିବ। ତ ଏଇଠି ସବୁ ଗୁଡ଼ାକ ମୁଁ ତା ଉପର ଗୁଡ଼ାକ କରିଦେଇଛି। ତ ଏଇଠି ମୁଁ ଅଳ୍ପ କ୍ଷୀର ନେଇଛି ଆଉ ଗୋଟେ ବ୍ରସ୍ ନେଇକି, ଏଇଟା ହାତରେ ବି କରିହେବ, ବ୍ରସ୍ ନେଇକି ତା ଉପରେ ଜଷ୍ଟ ଟିକେ ଟିକେ ଲଗେଇବାର ଅଛି, ବହୁତ ହି କମ୍ କମ୍ ଲଗେଇବା। ତ ସବୁ ଗୁଡ଼ାକ ଉପରେ ମୁଁ ଲଗେଇ ଦେଇଛି। ଏବେ ମୁଁ ମୋର ଓଭେନକୁ ପ୍ରି ହିଟ୍ କରୁଛି 5 ମିନିଟ୍ ପାଇଁ। ତ ଓଭେନ ଅର୍ ଓଟିଜିରେ ବି କରିହେବ, ନହେଲେ କଢ଼େଇରେ ବି କରିହେବ। ଏବେ ଓଭେନ ପ୍ରି ହିଟ୍, ତ ଓଭେନ ଏବେ ପ୍ରି ହିଟ୍ ହେଇଗଲାଣି। ଏବେ ମୁଁ ସବୁ ଯେତିକ ବିସ୍କିଟ୍ସ ଗୁଡ଼ାକ ରଖିଦେବି ଆଉ ଟେମ୍ପରେଚର୍ ମୁଁ ଦେବି 180 ଡିଗ୍ରୀ ସେଣ୍ଟିଗ୍ରେଡ଼ 15 ମିନିଟ୍ ପାଇଁକି। ତ ଏବେ 15 ମିନିଟ୍ ହେଇଗଲା ପରେ ମୁଁ ଏବେ ଦେଖୁଛି କେମିତି କ'ଣ ହେଇଛି। ତ ଦେଖନ୍ତୁ କେତେ ପରଫେକ୍ଟଲି ଆମର ବିସ୍କିଟ୍ସ ଗୁଡ଼ାକ ହେଇଯାଇଛି। ଏବେ ମୁଁ ତାକୁ ଇମିଡ଼ିଏଟଲି ତାକୁ ବାହାର କରିଦେବି, ନହେଲେ ଆଉ କିଛି ଟାଇମ୍ ରହିଲେ ସେଗୁଡ଼ାକ ପୁରା ହାର୍ଡ଼ ହେଇଯିବ। ତ ସବୁଗୁଡ଼ାକ ମୁଁ ଏବେ ବାହାର କରିନେଉଛି। ତ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ, ବହୁତ କମ୍ ଟାଇମ୍ରେ ବହୁତ ଇଜିଲି ଏ ବିସ୍କିଟ୍ଟା ଘରେ ହେଇପାରିବ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ